ପରିବାରରେ ନା ଅଛନ୍ତି ବାପା ନା ଅଛି ମା, ମୂଲ ଲାଗି ପରିବାର ପୋଷୁଛି 14 ବର୍ଷର ପୁଅ। ଏପର୍ଯ୍ୟନ୍ତ ମିଳିନି କୌଣସି ସରକାରୀ ସହାୟତା। ଯେଉଁଠି ବାପା ନଥାଏ ସେଠି ମା ବନିଯାଏ ବାପା ଓ ମା, ଆଉ ଯେଉଁଠି ମା ନଥାଏ ସେଠି ବାପା ବନିଯାଏ ଉଭୟ ବାପା ଓ ମା। ହେଲେ ଯେଉଁଠି ଉଭୟ ନଥାନ୍ତି ସେଇଠି ପରିବାର ହୋଇଯାଏ ବେସାହାରା। ବଡ଼ ଭଉଣୀ ନିଏ ପରିବାରର ଦାୟିତ୍ୱ। ବୟସ ଯେତେ ହୋଇଥିଲେ ବି ତାକୁ ବୟସ ତୁଳନାରେ ବଡ଼ ହେବାକୁ ପଡ଼େ। ଲୁଚି ଲୁଚି ଆଖିରୁ ଲୁହ ପୋଛିବାକୁ ପଡ଼େ। ଯେଉଁ ବୟସରେ ବାପା ମାଆଙ୍କ କୋଳରେ ଶୋଇ ଗେହ୍ଲା ହେବା କଥା ସେହି ସମୟରେ ସେମାନେ ଆଖିରୁ ଲୁହ ଛରାଉଛନ୍ତି। ଅନେକ ସ୍ୱପ୍ନକୁ ସେମାନେ ଜଳାଞ୍ଜଳି ଦେଇଦେଇଛନ୍ତି। ଏ ପରିବାରର ଏ 3ଟି ଛୁଆ ବେସାହାରା। ନା ପାଖରେ ବାପା ଅଛନ୍ତି ନା ମା। ଏ ଦୃଶ୍ୟ ହେଉଛି ବାସୁଦେବପୁର ପୌରପାଳିକାର 15 ନମ୍ବର ୱାର୍ଡ ସାବରପୁର ମୁସଲିମ ସାହିର। ଦିନ ଥିଲା ଏହି ପରିବାର ବେଶ ହସଖୁସିରେ ବିତୁଥିଲା। ହେଲେ ବାପା ହାକିମୁଦ୍ଦିନ ଦୀର୍ଘ ବର୍ଷ ତଳେ ପରିବାରର ସ୍ତ୍ରୀ ପିଲାଙ୍କୁ ଛାଡ଼ି ପଳାଇଲେ। ଏହାପରେ ପରିବାରର ଦାୟିତ୍ୱ ନେଇଥିଲେ ସ୍ତ୍ରୀ। ମୂଲ ଲାଗି ପିଲାଙ୍କୁ ପାଠ ପଢ଼ାଇବା ସହ ପରିବାର ଚଳାଉଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। କୁନି କୁନି ପିଲାଙ୍କ ଭବିଷ୍ୟତ ଚିନ୍ତା କରୁଥିବା ମା ମଧ୍ୟ ଆରପାରିକୁ ଚାଲିଗଲା। ବାପା ମାଙ୍କୁ ହରାଇ ଶେଷରେ 3 ଭାଇ ଭଉଣୀ ଅସହାୟ ହୋଇପଡ଼ିଲେ। ବାପା ଛାଡ଼ି ପଡ଼ି ଯାଇଛି, ବର୍ଷ ହେଇଯିବ। ମା ନାଇଁ, ମା ବି ଛାଡ଼ି ପଡ଼ି ଯାଇଛି, 2 ମାସ ହେଇଯିବ। ଆମ ହଇରାଣ ହେଇଯାଇଛି। ମା ଆମ ପୋଷିଥିଲା, ଖାଇବା ପାଇଁ ମାଙ୍କି ଚାଚିକି ଆମକୁ ଆଣିକି ଦେଇଥିଲା। ଆମେ ଖାଇଥିଲୁ, ଆମ କାମକୁ ଯାଉ ପାରୁନି। ହଁ ପଡ଼ିଥିଲି, ମା ନାଇଁ, ସେଇପାଇଁ ମୁଁ ଆଉ କରୁନି କାମକୁ। କେହି ନେଉନି, ମୁଁ ତ କାମକୁ ଚାଚି କେହି ଗୋଟେ ଗୋଟେ କାମକୁ ଯାଉଛି। ସେଇ କାମକୁ ମୁଁ ଆଣିକି 250-250 ଏରକମ ଦେଉଛି, ଆଣିଛି ଭଉଣୀକୁ ଦେଉଛି। ହଁ ଖାଇବା ପାଇଁ କରୁଛି। ମୋ ମା ଥିଲା, ମାଙ୍ଗି ଯାଇଛି, ଆମକୁ ଖାଇତେ ଦେଇଥିଲା। ମୋ ମା ମରିଯାଇଛି, ଏବେ ଆମେ ସବୁ ଲୋକ ଦେଉଛନ୍ତି, ଆମେ ଖାଉଛନ୍ତି। ମୋ ବାପା ବର୍ଷ ହେଲା ଯାଇଛି ଆଉ ଆସୁନାହାନ୍ତି। ଆମେ ଏଇ ଘର ଅଛନ୍ତି। ମୋ ଭାଇ ଭଉଣୀକୁ ପାଠ ପଢ଼ୁଛି, ମୁଁ ଆଉ ପାଠ ପଢ଼େନି, ରୋଷେଇ କରିକି ଦିଅନ୍ତି। ଆମେ ସବୁ 3 ଭାଇ ଖାଉଛନ୍ତି। କେମିତି କ'ଣ ଚଳୁଛ ବର୍ତ୍ତମାନ? ଆମେ ସବୁ ଲୋକ ସାହିରେ ଦେଉଛନ୍ତି, ଆମେ ଖାଉଛନ୍ତି। ମୋ ଟିକେ ଭାଇ ଯାଇଛି କାମକୁ, ସେ ଆମେ ଦେଉଛନ୍ତି, ସେ ଖାଉଛନ୍ତି ମିଶିକି। ବାପା ମା ଚାଲିଗଲା ପରେ ଏବେ ପରିବାରର ଦାୟିତ୍ୱ ନେଇଛନ୍ତି ବଡ଼ ଭାଇ ଭଉଣୀ। ଜଣେ ମୂଲ ଲାଗୁଛି, ଆଉ ଜଣେ ରୋଷେଇ କରୁଛି। ଉଭୟ ନିଜ ପାଠପଢ଼ା ବନ୍ଦ କରି ସାନ ଭଉଣୀଙ୍କୁ ପାଠ ପଢ଼ାଉଛନ୍ତି। 14 ବର୍ଷର ଭାଇ ନିଜର ପାଠପଢ଼ା ବନ୍ଦ କରି ପରଦୁଆରେ ଇଟାବାଲି ବୋହୁଛି। ହେଲେ ବୟସ କମ୍ ହୋଇଥିବାରୁ କାମ କରିବାକୁ କେହି କେହି ନ ନେଉଥିବାରୁ ଦିନେ ଖାଇଲେ ଦିନେ ପାଣି ପିଇ ରହିବାକୁ ପଡ଼ୁଛି ସେମାନଙ୍କୁ। ଫଳରେ ଆର୍ଥିକ ସଙ୍କଟ ପାଇଁ ଏବେ କୁନି ଭଉଣୀର ପାଠପଢ଼ାରେ ଡୋରି ଲାଗିଯାଇଛି, ଯାହାକୁ ନେଇ ଏବେ ଭାଙ୍ଗି ପଡ଼ିଛନ୍ତି 3 ଭାଇ ଭଉଣୀ। ନିଜର ଭବିଷ୍ୟତକୁ ନେଇ ଯେତିକି ଚିନ୍ତିତ ନୁହେଁ, କୁନି ଭଉଣୀର ଭବିଷ୍ୟତ ଏବେ ଚିନ୍ତା ଘାରିଛି। ସେପଟେ ଏପରି ପରିସ୍ଥିତିରେ ସରକାର ସହାୟତା ଉପହାସ ଲାଗୁଛି। ନା ଘରଟିଏ ଅଛି, ନା ରାସନ ସାମଗ୍ରୀ ମିଳିପାରୁଛି। ଏପରି ପରିସ୍ଥିତିରେ ଗାଁ ସାହି ପଡ଼ିଶାଙ୍କ ହାତକୁ ଚାହିଁ ରହିଛନ୍ତି 3 ଭାଇ ଭଉଣୀ। ନା ଭାଇକୁ କାମ ମିଳୁଛି, ନା ପେଟକୁ ଟିକେ ଦାନା ମିଳୁଛି। ଫଳରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର। ରାତି ପାହିଲେ ଭାଇ ଭଉଣୀମାନଙ୍କ ସବୁ ଅଳି ଅର୍ଦଳିକୁ ସାମ୍ନା କରି କେତେବେଳେ ଅନ୍ଧାରରେ ଆଖିରୁ ଲୁହ କଢ଼ାଉଛି, ତ କେତେବେଳେ ଆଲ୍ଲାଙ୍କଠାରେ ଗୁହାରି କରୁଛି। ତାର ସମସ୍ୟା କ'ଣ, ତାଙ୍କର ଘର ନାହିଁ, ଆଉ ତା ବାପା ବି ଥିଲା କେଉଁଠି ଛାଡ଼ି ଛୁଡ଼ି ଦେଇ ପଳେଇଗଲା, ତା ମା ଏବଂ ମରିଯାଇଛି, ଆଉ ସେ ଛୁଆ ରହିବେ କେମିତି? ଜରିପାଲ ପକେଇ ରହିଛନ୍ତି। ତାଙ୍କୁ ସରକାରରୁ କିଛି ଘର ପାଇଁ ସୁବିଧା ମିଳୁ, ଆଉ ତାଙ୍କର ଖାଇବା ପାଇଁ ରାସନ ଫାସନ କିଛି ନାହିଁ, ତା ବି ସୁବିଧା ମିଳୁ, ଆଉ ଏଇ ତ ହେଲେ ଛୁଆଙ୍କ ଉପକାରିତା ହେଇକି ଚଳିବେ। ଆଉ ଆମେ ଆଉ ଗାଁ ଲୋକ, ଗାଁ ପଡ଼ିଶା ଆଉ କେତେ ତାଙ୍କୁ ଦେଖିମୁ, ଏ ରହିଲା କଥା। ଆଉ ସରକାରରୁ କିଛି ସୁବିଧା ମିଳୁ ତାଙ୍କୁ। ବର୍ତ୍ତମାନ ସେ କେଉଁଠି ଏଠି ସେଠି ମାଗି ଯାଞ୍ଚିକି ଖାଇ ପିଇକି ଚଳୁଛନ୍ତି, ଏଇଭଳିଆ ହେଇକି ଘଟଣା ଚାଲୁଛି। ତୁରନ୍ତ ଏ ପରିବାରକୁ ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ପକ୍ଷରୁ ସାହାଯ୍ୟ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।